ওই বাবা ସୁଟିଂ ବ୍ୟସ୍ତ ଅଛନ୍ତି ଆଉ ଆମର ଝିଅମାନେ ଅଛନ୍ତି ଗୋଟେ ନାଚୁଛନ୍ତି ଆଉ କ'ଣ କରିବା ବହୁତ ସର୍ଟରେ ଆସିକି ମାନେ ଭିଡ଼ିଓ ଫିଡ଼ିଓ ସୁଟିଂ କରିବା ପାଇଁ ଦାରିଙ୍ଗବାଡ଼ି ବହୁତ କଷ୍ଟ ଲାଗୁଛି ଆଉଟଡୋରରେ କେବେ ଆକ୍ଟିଂ କରିବାର ହିଁ ନାହିଁ ନା ଖରା ମଧ୍ୟ ପ୍ରବଳ ହଉଛି ତ ଏମିତିରୁ ଭେଟ ଧରିକି ଆଇବେ ପୁରା ମାନେ ଦେଖିକି ସପୋର୍ଟ କରନ୍ତୁ ଆଉ ସେଇଠି ଚାର୍ଜିଂ ପାଇଁ ସେଇଠି ଦିଆ ହେଇଛି କାଉଣ୍ଟର ଏଟା ସେଠି ରଖିକି ସେ ଏମିତିରୁ ଧରିକି ଆଇବେ हम मैं मत चार्जर मन ओ आज एटा छोट पिकनिक भोजी आउ नाही डिसेम्बर पूर्व हां हां नहीं लगे देखना तो बिलुड़ा ये दी जोड़ खाओ छो ना पिटे हमें दी जण खाया पिटे ସେଟ୍ ନାହିଁ सेटा कोन सेटा चर्च करो ना कोन सेट टी शर्ट नहीं नहीं ताले 14 टा हला बोले आ का करइला ପାରବେ ନାହିଁ ସେଇଟା ତ पिटे दे एटा गोटे अछि पर देखुन एटा गोटे एक्स्ट्रा अछि सेटा तो पेमेंट का दे देती आ एटा से एक्स्ट्रा सेटा पेमेंट दे दे आप ନାଇଁ ରେ ଠିକ ଅଛି ଭାତ ପାଇଲେ ଏଟା ଠିକ ଅଛି ମେନା କାଟେ ଯେ देखो रे कैमरामैन माने फोकस करो ସେଥିପାଇଁ ଘରେ ଇଆଡ଼େ ଦେଖ ଇଥି ମାନେ ସାନ୍ ଷ୍ଟପ୍ କର